ଝିଅ ବାହାଘର ପରେ ଶାଶୁ ଘରୁ ବାପ ଘରକୁ ଆସିଛି, କେବେ ପଚାରିବନି ମା ତୋ ଘରେ କେମିତି? ସେଇଟା ତା ଘର, ତମେ ବାହାର ଲୋକ, ତା ଘର ବିଷୟରେ ବୁଝିବା ଦରକାର ତମର କଣ ଅଛ? ଜୀବନରେ କେବେ ପଚାରିବନି। ଆଉ ଯୋଉ ମା ଝିଅକୁ ସଦାବେଳେ ତା ଶାଶୁ ଘର କଥା ପଚାରି ଫୋନରେ କଥାବାର୍ତ୍ତା ହେଲା, ତା ପରିବାରଟି ଭାଙ୍ଗିଲା। ଆଉ ତମେ ତାହା ଘରେ ତମେ ମୁଣ୍ଡ ପୁରେଇବାକୁ କିଏ? ତମେ ବାହାର ଲୋକ, ତମର ଏତେ କଥା ଦରକାର ନାହିଁ। କିନ୍ତୁ ଆଜି ସମାଜର ଝିଅ ବାହାଘରି କରିଲା ପରେ ମାର ଭିଡିଓ କଲ ବନ୍ଦ ହଉନି। ପର ଘର କଥା କଣ କହିବୁ, ମୋରି ଘର କଥା କହୁଛି। ଜାନୁଆରୀ ମାସରେ ଝିଅ ବାହା ହେଲା, ମୋ ସ୍ତ୍ରୀ ସବୁଦିନ ଭିଡିଓ କଲ, ଝିଅ କଣ ଖାଇଲୁଣି, ସତେ ଇଏ ଖୁଆଇଦବ କିରେ? ତାକୁ ତ ବାହା କଲୁ, ଆଉ ସିଏ କଣ ଖାଇଲା? ତାର ଘରେ ଯାହା ଅଛି ସେ ଖାଇଲା। କଣ ଖାଇଲୁ ତୁ ଖୁଆଇଦବୁ? ଦେହ ଭଲ ଅଛି? ସତେ ମିଶ୍ରି ପକେଇକି ନିମ୍ବୁ ଚୁପୁଡିକି ନବ ତାକୁ ପିଆଇବ କିରେ? ତା ଝିଅ ଦେହ ଭଲ ଥିଲେ ତୋର କଣ ଯାଇଛି? ସେଇଟା ତା ଘର। କାହିଁକି ଲୋ ମା, ଏରୁଣ୍ଡି ଡେଇଁ ପଡିଲା ପରେ ଝିଅ ସମ୍ପର୍କ ତୁଟିଯାଏ। ଆପଣ ସବୁ କଥା ଯାଚିଲେ ଝିଅ ନବ, ଯଦି ସମ୍ପର୍କ ରଖିବାକୁ ଚାହିଁବ ତା ସାଙ୍ଗରେ ଆଉ ରଖିବ? ତମେ ଫୋନ କରୁନ, କାଲି ଝିଅ ଯାତ୍ରା ପଡିଛି କି ପାଲା ହଉଛି ଟିକେ ଆସୁନୁ। ସେ କହେ ବୋଉ ମୋ ଘରେ କେତେ ଜଞ୍ଜାଳ ନାଗିଛି, ମତେ ବେଳ ନାହିଁ। ଆମଠୁ ଖାଇଲା, ଆମ ଘରେ ବଢିଲା, ପାଠ ସାଠ ପଢିଲା, ଏଡେରୁ ଏଡିଟି ଆମେ କଲେ, 20 ଲକ୍ଷ ଖର୍ଚ୍ଚ କଲା, ଦାମେରା ରାମ୍ପିଲା ଭଳିଆ ରାମ୍ପିକି ନେଲା। ସେଇଟା ତା ଘର, ଆମେ କିଛି ନୁହଁ, ଭକୁଆ ସବୁ ନେଲା। ଶେଷରେ କହିଲା ବୋଉ ମୋ ଘରେ କେତେ ଜଞ୍ଜାଳ, ମୁଁ ଯାଇପାରିବିନି। କାହିଁକି ଲୋ ମା? ସେଇଟା ହଉଛି ତା ଘର।